କଷ୍ଟ ହଉଛି ସେଇତକ ନା ଆଗରେ ଯାଉଛନ୍ତି ଅଭିଭାଇ ତାଙ୍କ ପଛରେ ଆମକୁ ଗାଇଡ୍ କରିବା ପାଇଁ। ତମ ଭାଇ ତମ ନାଁ କ'ଣ? ପୃଥ୍ୱୀରାଜ। ପୃଥ୍ୱୀରାଜ। ଆମର ଏପଟେ ଯାଉଛନ୍ତି ଦୀପକ ଭାଇ, ଯିଏକି ସମସ୍ତଙ୍କଠାରୁ ବଡ଼। ଆଉ ଦୀପକ ଭାଇ ଆଲୋକ ଭାଇ ଏଇ ଅଛନ୍ତି ବ୍ୟସ୍ତ ଟିକେ। ପତାକା ଉତ୍ତୋଳନ ହେଲା, ନମସ୍କାର କରନ୍ତୁ। ଏଠି ପାଣ୍ଡବ କାଳର ଶେଷ ବଖରା ବୋଧେ ଯାହା ଲାଗୁଛି। ଏଇଟା କ'ଣଟା ଭାଇ? ଏଇଟା କ'ଣଟା ବୁଦ୍ଧିରାଜ ଭାଇ? ପାଣ୍ଡବ ପତକା ଜାଗା ଏଇ ଜାଗା ହନୁମାନଙ୍କର ପତାକା। ସେ ଯେଉଁ ପତାକା ଆଉ ଏଠି ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛୁ। ଭିୟୁ ଦେଖନ୍ତୁ, କି ଭିୟୁ ଭାଇ! କ'ଣ ଜାଗା ଇଏ! ଟୁଲୁ ଭାଇ, ସେ ବି ମଧ୍ୟ ବ୍ୟସ୍ତ ଅଛନ୍ତି।